ତାପରେ ରାଣୀ ତ କଣ ଆଣିଥିବୁ। ଓ ଭାଇ, ଓ ଭାଇ, ସବୁବେଳେ ତାକୁ ଗପ କହୁଛ, ଆମକୁ କିଛି କହୁନ। ଗପ ଶୁଣିବୁ? ଦିନେ କଣ ହେଇଛି ନା, ରାଜା ଗୋଟେ ବିଜ୍ଞାପନ ଦେଲେ। କହିଲେ, ଯୋଉ ପୁଅର ଅଧିକ ବୁଦ୍ଧି ଥିବ, ଅଧିକ ଜ୍ଞାନୀ ଥିବ, ସିଏ ମୋ ଝିଅକୁ ବାହା ହବ। ତ ସେଇ ସମୟରେ କଣ ହେଇଛି, ଗୋଟେ ଯୁବକ ଆସି ପହଞ୍ଚିଲା। ଆଉ ସେଠୁ ରାଜା ସାଙ୍ଗେ ସାଙ୍ଗେ ତାର ବୁଦ୍ଧି ପରୀକ୍ଷା କଲେ। ତାକୁ ପଚାରିଲେ, କହିଲୁ, ଦୁଇରେ ଦୁଇ ମିଶିଲେ କେତେ? ସେ ଆଙ୍ଗୁଠିରେ ଗଣିଲା, 1, 2, 3, 4। ତାପରେ ପୁଣି ରାଜା ପଚାରିଲେ, କହିଲୁ, ତିନିରେ ତିନି ମିଶିଲେ କେତେ? ସେ ପୁଣି କହିଲା, 1, 2, 3, 4, 5, 6। ତାପରେ ହଠାତ୍ ରାଜା ଟିକେ ଚିନ୍ତାରେ ପଡିଗଲେ। କହିଲେ, ଇଏ ଟୋକା ତ ହାତରେ ଗଣି ଦଉଛି, ଗୋଟେ କାମ କରିବା, ତା ହାତଟାକୁ ପକେଟରେ ପୁରେଇ ଦେବା। ସେଠୁ ତାକୁ କହିଲେ, ତୋ ଦିଟା ହାତ ପକେଟରେ ପୁରେଇ ଦେ ଆଉ ତୁ କହ, ପାଞ୍ଚରେ ପାଞ୍ଚ ମିଶିଲେ କେତେ? ସେ ସେଠୁ କିଛି ସମୟ ଭାବିଲା ଆଉ ତାପରେ କହିଲା, ଭାଇ, 11। ଏଇ ହବ ରାଜକୁମାର। ଭାଇ, ଭାଇ, ସେ ଭୁଲ କହିଲା। ଆମେ 11 ନୁହଁ, 10 ନା। ଆଉ 11 କେମିତି ହବ? ତାହେଲେ ତୋର 11 ନମ୍ବରଟା ନାହିଁ।